ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ଆନନ୍ଦିତ ଜୟଗୁରୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋର ଏହି ଚ୍ୟାନେଲରେ ନୂଆ ଅଛନ୍ତି ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି, ତାହା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଦ୍ୱାରା ପହଞ୍ଚି ପାରିବ। ଆଜି ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟିଏ ବାଣୀ ଆପଣମାନଙ୍କ ପାଖରେ ରଖିବି। ଠାକୁର ଏଠାରେ କିପରି ମଣିଷ ସମାଜ କିପରି ଚଳିବ, କିପରି ଖାଦ୍ୟପେୟ ଗ୍ରହଣ କରିବ, କେଉଁଭଳି ଭାବରେ ସେ ସୁସ୍ଥ ରହିପାରିବ, ସେ ବିଷୟରେ ଏକ ଆଲୋଚନା ମୁଁ ଆପଣମାନଙ୍କ ପାଖରେ ରଖିବାକୁ ଚାହିଁବି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର। ଠାକୁର ଏଠାରେ କହିଛନ୍ତି, ଉତ୍ସବ କର, କିନ୍ତୁ ଶିଷ୍ଟାଚାରକୁ ବର୍ଜନ କରନା। ସାଧ୍ୟ ଓ ଅଭ୍ୟସ୍ତ ସଦାଚାରକୁ ଯଦି ଭାଙ୍ଗିବାକୁ ଆରମ୍ଭ କର, ତେବେ ଅଭ୍ୟାସ ବି ଭାଙ୍ଗିଯିବ। ଯାହା ସାଧୁଛ, ସେଇଟା ବି ନଷ୍ଟ ପାଇବ। ଅନୁଶାସିତ ବ୍ୟକ୍ତିତ୍ୱ ବିଧି ବିନାୟନୀ ଧୃତିର ପ୍ରକଟ ମୂର୍ତ୍ତି। ଈଶ୍ୱର ହିଁ ବିଧାତା। ପ୍ରାଗ୍ ବସ୍ତୁ ଦେଇ ହିଁ ଶରୀର ସଂସ୍ଥିତି ସଂଗଠିତ। ତା ଯେପରି ତୁମର, ସେପରି ସବୁ ଯାହା କିଛିର ହିଁ। ତେଣୁ କହେ, ପ୍ରାଗ୍ ବସ୍ତୁ ହେଲେ ହିଁ ଯେ ତୁମର ଖାଦ୍ୟ ହୋଇଉଠିବ, ତାହା ନୁହେଁ। ନାନା ପ୍ରକାର ସଂମିଶ୍ରଣର ଭିତର ଦେଇ ତାର ରୂପ ଓ ରକମ ଅନେକ ପ୍ରକାର ହୋଇଯାଇଛି। ତୁମର ଅସ୍ତିତ୍ୱ ପକ୍ଷେ ଯାହା ସଙ୍ଗତିଶୀଳ, ସାର୍ଥକ, ପୋଷଣୀୟ, ଆୟୁଦୀପକ, ସେଗୁଡ଼ିକ ତୁମର ଖାଦ୍ୟ। ଅନ୍ୟାନ୍ୟ ପ୍ରାଣୀ ପକ୍ଷେ ବି କିନ୍ତୁ ସେଇଭଳି ହିଁ। ଏହାର ବ୍ୟତିକ୍ରମ ଯେଉଁଠାରେ ଯେତେ ବେଶୀ ହେବ, ଅସମ୍ମିଳନୀ ଖାଦ୍ୟ ଯେତେ ହିଁ ଆମମାନଙ୍କର ଆହାର୍ଯ୍ୟ ହୋଇଉଠିବ, ବିଧାନ ସଂସ୍ଥିତି ବି ସେହିପରି ଦୁର୍ବଳ ହୋଇଉଠିବ। ସାପର ବିଷ, ବିଷାକ୍ତ ଉଦ୍ଭିଦ ଯାହା କିଛି, ତାହା ବି କିନ୍ତୁ ସେଇ ପ୍ରାଗ୍ ବସ୍ତୁର ହିଁ। ଶରୀର ପକ୍ଷେ ଯେଉଁଭଳି ଉପଯୋଗୀ, ତାହା ହିଁ କରି ହିଁ ସେ ସଂଶ୍ଳିଷ୍ଟ ହୋଇଛି। ତେଣୁ ତାହାର ପୁଷ୍ଟି ପାଇଁ ଯାହା ପ୍ରୟୋଜନ, ତାହା ହିଁ ସେ ନେଇଥାଏ। ଏପରି ଦେଖାଯାଇଛି, ଏକ ଜାଗାରେ ଯେଉଁ ଗଛ ସବଳ, ଅନ୍ୟ ଜାଗାରେ ତାହା ଦୁର୍ବଳ କିମ୍ବା ବଞ୍ଚେ ବି ନାହିଁ। ତେଣୁ କହେ, ତୁମର ଶରୀର ବିଧାନ ପାଇଁ ଯାହା ଯାହା ପ୍ରୟୋଜନ, ତାହା ହିଁ ଗ୍ରହଣ କର, ତାହା ହିଁ ଖାଅ, ତାହା ହିଁ ଦେଇ ହିଁ ତୁମର ଶରୀର ବିନ୍ୟାସ କର। ସୁଷ୍ଠୁ ସନ୍ଦୀପନାରେ ଯେଉଁଠାରେ ଯେଉଁଭଳି କରି ବ୍ୟବହାର କରିବାକୁ ହୁଏ, ତାହା ହିଁ କର। ଏପରିକି ଜନ୍ତୁ ଜାନୁଆରମାନେ ବି ସେ ଖାଦ୍ୟ ଖାଆନ୍ତିନି ପ୍ରାୟ ହିଁ, ଯାହା ତାର ଶରୀର ପକ୍ଷେ ଅବିହିତ। ବ୍ୟବହାର ବି କରନ୍ତିନି ତାହା, ଯାହା ତା ଖାଦ୍ୟରେ ନିଜକୁ ବିବ୍ରତ କରି ତୋଳନା। କ'ଣ ଖାଦ୍ୟ, କ'ଣ ଅଖାଦ୍ୟ, ଶରୀର ପକ୍ଷେ କ'ଣ କେତେଦୂର ପୋଷଣୀୟ, ସେ ସମସ୍ତ ବୁଝିସୁଝି ଯାହା ବିହିତ, ତାହା ହିଁ ଖାଅ। ଅନ୍ୟ ବେଳକୁ ବି ତାହା ହିଁ କର। ସାର୍ଥକ ସଙ୍ଗତିର ବିହିତ ପୁଷ୍ଟି ନେଇ ବିଧାୟିତ ଅଭିଦୀପନାରେ ତୁମକୁ ସ୍ୱସ୍ଥ ରଖ। ଅଭ୍ୟାସ କର ତାହା ହିଁ ଖାଇବାକୁ, ଯାହା ଖାଇଲେ ଖାଇବାର ପ୍ରୟୋଜନର ଶାଶ୍ୱତ ଅପଳାପ ନ ଘଟେ। ଜୀବନ ନଷ୍ଟ କରନା। ଜୀବନର ଉପାର୍ଜନ ଯାହା, ସ୍ୱାସ୍ଥ୍ୟ ସୌଷ୍ଠବ ରଖି ତାହା ହିଁ ସଂଗ୍ରହ କର। ଆଉ ସେଇ ପାରଗତାକୁ ବିନାୟିତ କରି ଯେଉଁଠାରେ ଯେପରି ଦରକାର, ତାହା ହିଁ କର। ତାହା ହିଁ ତୁମର ଆହାର୍ଯ୍ୟ ହେଉ, ଯାହା ଜୀବନକୁ ଉଚ୍ଛଳ କରି ତୋଳେ। ତା ବୋଲି ବୁଦ୍ଧିରେ, ପରାକ୍ରମରେ ଆଉ ସୁସଂହତିପୂର୍ଣ୍ଣ ତାତ୍ପର୍ଯ୍ୟରେ। ଜୀବନର ନିଧନ ବା ବିନାଶ ସେତେ ହିଁ ଆଗେଇ ଆସିଥାଏ, ଜୀବନ ତାତ୍ପର୍ଯ୍ୟ ସହିତ ପ୍ରାଣନ ସ୍ପନ୍ଦନ ଯେତେ ହିଁ ନିର୍ବାପିତ ହୋଇଚାଲେ। ଏପରି କରି ହିଁ ସେ ଶରୀର ସଙ୍ଗତିକୁ ବିଶ୍ଳିଷ୍ଟ କରି କ୍ରମେ ପତନ ପ୍ରବର୍ତ୍ତନାରେ ତାର ବିହିତ ସ୍ଥୈର୍ଯ୍ୟକୁ ହରେଇ ପକାଏ। ପ୍ରାଣନ ସ୍ପନ୍ଦନ ଯେଉଁଠାରେ ତାର ସଂସ୍ଥିତିର ସନ୍ଦୀପନାକୁ ହରେଇ ସ୍ଥବିର ସ୍ଥିତିରେ ସଂସ୍ଥ ହୋଇଉଠେ, ସାଡ଼ାବିହୀନ ତାତ୍ପର୍ଯ୍ୟରେ ସକ୍ରିୟତାରେ ସୀମାକୁ ଲଙ୍ଘନ କରି ସାତ୍ୱତ ସମ୍ବେଦନା ତାର ସଂସ୍ଥିତି ହରେଇ ସେତେ ହିଁ ବିଲୟମୁଖୀ ହୋଇ ଚାଲିଥାଏ। ସେ ନଷ୍ଟ ହୁଏ। ବିଧାନର ଯାହା କିଛି ସଂସ୍ଥା ଥାଏ, ତାହା ସେପରି ନିଥର ହୋଇ ଉଠେ। ତାର ଚଳନ୍ତ ଉର୍ଜନା ହରେଇ ତାମସ ବିଲୟ ଏପରି କରି ହିଁ ତ ସତ୍ତାକୁ ଆକ୍ରମଣ କରେ ଏବଂ ତାର ଇନ୍ଧନ କରିତୋଳେ, ଯେଉଁ ଇନ୍ଧନ ନଷ୍ଟକୁ ଆହୁରି ଆବିଳ କରି ମୁହ୍ୟମାଣ ତାତ୍ପର୍ଯ୍ୟରେ ଶିଥିଳ ଓ ଅକ୍ରିୟ କରିତୋଳେ। ଯୋଜନ ସଙ୍ଗତିକୁ ହରେଇ ଦେଖ ଯଦି ପାର, ବିନାଶର ଆଧିପତ୍ୟକୁ ନଷ୍ଟ କରି ଜୀବନକୁ ଶିଷ୍ଟ ବିନାୟନରେ ସୁସ୍ଥି ସନ୍ଦୀପନାରେ ସକ୍ରିୟ କରି ତୋଳ, ଯେପରି ପ୍ରାଣନ ସ୍ପନ୍ଦନ ଶିଷ୍ଟ ସମ୍ବେଦନାରେ ଜୀବନୀୟ ତାତ୍ପର୍ଯ୍ୟରେ ଚାଲୁଥାଏ। ଆଉ ତାକୁ ଯେତେ ହିଁ ବହୁସ୍ଥାୟୀ କରିପାରିବ, ଜୀବନ ସନ୍ଦୀପନାର ଦୈର୍ଘ୍ୟ ବି ସେତେ ହିଁ ଆଗେଇ ଯିବ। ଏହି ଯା ମୁଁ ବୁଝେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏହି ବାଣୀ ଆମମାନଙ୍କ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଯେତେ ଏହି ବାଣୀକୁ ଆମେ ମାନି ଚାଲିବା, ଆମେ ସେତେ ସ୍ୱସ୍ଥ ହୋଇ ରହିବା। ଠାକୁରଙ୍କର ଏହା ହିଁ ଆଶା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହାକୁ ଲାଇକ୍ ତାହେଲେ ନିଶ୍ଚିତ କରିବେ ଆଉ ତା ସହିତ କମେଣ୍ଟରେ ଜୟଗୁରୁ ବୋଲି ଲେଖିବେ।